ନମସ୍କାର ପିଲାମାନେ, ପୁଣି ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ଅଶେଷ ଅଶେଷ ସ୍ୱାଗତ ଜଣାଇ ଆଜିର ଏ ଭିଡ଼ିଓକୁ ଆରମ୍ଭ କରୁଛି। ଆଜି ଆମେମାନେ ପଢ଼ିବା ପାଇଁ ଯାଉଛେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତଥା ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ନୂତନ ଜାତୀୟ ଶିକ୍ଷାନୀତି 2020 ରୂପରେଖରେ ପ୍ରସ୍ତୁତ ଶ୍ରେଣୀ ଅଷ୍ଟମର ନୂତନ ଓଡ଼ିଆ ପୁସ୍ତକ ସାହିତ୍ୟ ସୁରଭିର ପ୍ରଥମ ଗଳ୍ପ, ଯାହାର ନାମ ହେଉଛି ବିହଙ୍ଗ ବିପ୍ଳବ। ଲେଖିଛନ୍ତି ଗାଳ୍ପିକ ମହାପାତ୍ର ନୀଳମଣି ସାହୁ। ତେଣୁ ଗଳ୍ପଟିକୁ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆମେ ଗାଳ୍ପିକ ମହାପାତ୍ର ନୀଳମଣି ସାହୁଙ୍କ ସମ୍ପର୍କରେ ସଂକ୍ଷିପ୍ତରେ ଟିକେ ଜାଣିବା। ଓଡ଼ିଆ ସାହିତ୍ୟରେ ମହାପାତ୍ର ନୀଳମଣି ସାହୁଙ୍କର ସୃଜନ ପରିଧି ବହୁ ବିଚିତ୍ର ଓ ବର୍ଣ୍ଣିଳ। କଥାଶିଳ୍ପୀଙ୍କର ଜନ୍ମ ହୁଏ 1926 ମସିହା ଡିସେମ୍ବର ମାସରେ କଟକର ନିଆଳି ଗ୍ରାମରେ, ଡିସେମ୍ବର ମାସ 22 ତାରିଖରେ। ତାଙ୍କ ପିତାଙ୍କ ନାମ ଥିଲା ମହାପାତ୍ର ବୀରବର ସାହୁ ଏବଂ ତାଙ୍କ ମାତାଙ୍କ ନାମ ଥିଲା ରାଧିକା ଦେବୀ। ଜୀବନର ବାସ୍ତବତାକୁ ଅବିକଳ ଭାବରେ ଗଳ୍ପରେ ସେ ସ୍ଥାନିତ କରିଛନ୍ତି। ଏଥିସହିତ ଉତ୍କଳୀୟ ସଂସ୍କୃତିକୁ ଅନନ୍ୟ ରୂପରାଗରେ ଉପସ୍ଥାପନ କରିବାରେ ସେ ଯେତିକି ଧୁରନ୍ଧର, ସେତିକି ବିଚକ୍ଷଣ ଥିଲେ। ତାଙ୍କର ଯେଉଁ ରଚନାଗୁଡ଼ିକ ରହିଛି, ସେଥିମଧ୍ୟରେ ପ୍ରସିଦ୍ଧ ସାହିତ୍ୟ ରଚନାଗୁଡ଼ିକ ହେଉଛି ମିଛ ବାଘ, ସୁମିତ୍ରାର ହସ, ବିଷ୍ଣୁ ମାୟା, ଅନ୍ଧରାତିର ସୂର୍ଯ୍ୟ, ଆକାଶ ପାତାଳ ଓ ଅଭିଶପ୍ତ ଗନ୍ଧର୍ବ ପ୍ରଭୃତି ଅନେକ ଗଳ୍ପ ପୁସ୍ତକ ରହିଛି। ଶ୍ରୀଯୁକ୍ତ ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ସାରଳା ପୁରସ୍କାର ଓ ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତାଙ୍କର ଏହି ବିହଙ୍ଗ ବିପ୍ଳବ ଗଳ୍ପଟି ସରକାରୀ ପୁସ୍ତକରେ ଆଗରୁ ପଠିତ ବିହଙ୍ଗ ବିପ୍ଳବ ଗଳ୍ପକୁ ଏଠାରେ ପ୍ରଦତ୍ତ କରାଯାଇଛି। ଏହି ଗଳ୍ପରେ ଗାଳ୍ପିକ ପଶୁପକ୍ଷୀଙ୍କର ବକ୍ତବ୍ୟ ମାଧ୍ୟମରେ ବର୍ତ୍ତମାନ ସମାଜରେ ଜୀବନର ବାସ୍ତବ ଚିତ୍ରକୁ ଉପସ୍ଥାପନ କରିଛନ୍ତି। ତେବେ ଲେଖକଙ୍କ ସମ୍ପର୍କରେ ତ ଆମେ ସଂକ୍ଷିପ୍ତରେ ଜାଣିଲେ, ଏବେ ଆମେ ବିଷୟ ମଧ୍ୟକୁ ପ୍ରବେଶ କରିବା। ଥର ଥର କରି ତିନିଥର ଆମ୍ବ ଗଛର ଡାଳରେ ବସା ବାନ୍ଧିଲାଣି ହଳଦୀ ବସନ୍ତ। ମାତ୍ର ତିନିଥର ଯାକ ବୁଢ଼ା ମାଙ୍କଡ଼ ସେହି ଡାଳରେ ଡେଇଁ ତା ବସାକୁ ଭାଙ୍ଗି ଦେଇଛି। ଯେତେ କାକୁତି ମିନତି କରି କହିଲେ ବି ବୁଢ଼ା ମାଙ୍କଡ଼ ତା କଥା ଶୁଣିବାକୁ ନାହିଁ। ମା ହଳଦୀ ବସନ୍ତ ମୁଣ୍ଡରେ ଚିନ୍ତା ମାଡ଼ି ପଡ଼ୁଛି। ବସନ୍ତ ଋତୁ ବା ଆଉ କେତେ ଦିନ ରହିବ? ସାହାଡ଼ା ଗଛମାନଙ୍କରେ ଫୁଲକଷି ଧରିଲାଣି। ଆଉ ଅଳ୍ପ ଦିନରେ ପାଚି ହଳଦୀ ଗୁରୁ ଗୁରୁ ଦିଶିବ। ବୁଦାମାନଙ୍କରେ ଶଗଡ଼ ବାଟୁଆ କୋଳି ପାଚି ଲାଲ ଟହ ଟହ ଦିଶିବ। ସେତେବେଳକୁ ଯଦି ଛୁଆ ହୋଇଯାଇଥିବେ, ତେବେ ସିନା ସେମାନଙ୍କର କୁନି କୁନି ଥଣ୍ଟରେ ଏସବୁ ମିଠା ପାଚିଲା କୋଳି ଆଧାର ଦେବ। ଛୁଆ ସବୁ ଚଳଚଞ୍ଚଳ ହୋଇ ବଢ଼ିଯିବେ। କିନ୍ତୁ ଏ ପର ଘରଭଙ୍ଗା ବୁଢ଼ା ମାଙ୍କଡ଼ ତ ମୂଳରୁ ବସା ରଖାଇ ଦେଉନାହିଁ। ସେ ଅଣ୍ଡା ଦେବ କେବେ ଆଉ ଛୁଆ ଫୁଟିବେ କେବେ? ଏହି ସମୟରେ ପୁରୁଷ ହଳଦୀ ବସନ୍ତଟି କୁଆଡ଼ୁ ବୁଲି ଆସି ମା ହଳଦୀ ବସନ୍ତ ପାଖରେ ବସିଲା। ତାର ହଳଦିଆ ସୁନା ଦେହଟି ଖରାରେ ମଳିନ ଦିଶୁଥାଏ। କହିଲା, ବୁଝିଲ, ଆଖପାଖରେ ଆଉ କୋଉ ଗଛ ଖାଲି ନାହିଁ। ଅନ୍ୟ ଚଢ଼େଇମାନେ ସବୁ ଗଛରେ ବସା ବାନ୍ଧି ଅଣ୍ଡା ଦେଇ ସାରିଲେଣି। କେତେକ ଅଣ୍ଡା ଉଷୁମାଉଛନ୍ତି, ଆଉ କେତେକଙ୍କର ଛୁଆ ଫୁଟିଲେଣି। ଆମେ ଏବେ କ'ଣ କରିବା? ମା ହଳଦୀ ବସନ୍ତ ଦୁଃଖରେ କାନ୍ଦି ପକାଇଲା। କାନ୍ଦି କାନ୍ଦି କହିଲା, ସେହି ନିଆଁଗିଳା ବୁଢ଼ା ମାଙ୍କଡ଼ଟିକୁ ଜବତ କରିବା ପାଇଁ କ'ଣ ଏଠି କେହି ନାହିଁ? ଏହି ସମୟରେ କା କା କରି ଉଡ଼ି ଆସି ତାଙ୍କ ପାଖରେ ପହଞ୍ଚିଗଲା ଡାମରା କୁଆ। ସେମାନଙ୍କର ବନ୍ଧୁ ଡାମରା କୁଆ ହଠାତ୍ ଆସି ପହଞ୍ଚିଲା। ସବୁ ଶୁଣିସାରି ସେ କହିଲା, ତୁମେମାନେ ବଡ଼ ଭୀରୁ। ବୁଢ଼ା ମାଙ୍କଡ଼ଟାକୁ ଜବତ କରିପାରୁନାହଁ? ଆମେ କାଉମାନେ କାହାରି ଅତ୍ୟାଚାର ସହିପାରୁନାହୁଁ। ଆମ ପ୍ରତି କିଏ ଖରାପ ବ୍ୟବହାର କଲେ ଆମେ ତାକୁ ଥଣ୍ଟରେ ଖୁମ୍ପି ଆଉ ନଖରେ ବିଦାରି ଅସ୍ତବ୍ୟସ୍ତ କରିଦେଉ। ସର୍ବସାଧାରଣ ରାସ୍ତା ଉପରେ ସମସ୍ତେ ମିଶି ବଡ଼ ପାଟିରେ ତାକୁ ଗାଳି ଦେଉ। ତା'ର ଇଜ୍ଜତ ମହତ ସାରିଦେଉ। ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ମାଡ଼ିପାରେ ନାହିଁ। ପୁରୁଷ ହଳଦୀବସନ୍ତ କହିଲା, କ'ଣ ଆଉ କରିବୁ କହ? ତାକୁ ଯେତେ ନେହୁରା ହୋଇ କହିଲୁ ସେ କ'ଣ ଶୁଣୁଛି? ଆମେ ହେଲୁ ଗାୟକ ଜାତି। ବସନ୍ତ ଋତୁରେ ଗୀତ ବୋଲିବା ଆମ କାମ। ଆମେ ତ ଆଉ ତୁମ ଭଳି ଲଢ଼ୁଆ ଜାତି ନୋହୁଁ। ଏହି ସମୟରେ ଆକାଶରେ ଶୁଭିଲା ଚିରିଂ ଚିରିଂ। କାଉ ତା'ର ଡୋଳା ଦୁଇଟାକୁ ବୁଲାଇ ଉପରକୁ ଥଣ୍ଟ ଟେକି କହିଲା, ଓ ଗଙ୍ଗେଇ ମହାରାଜ ପରା, ଆସିବା ହେଉ, ଆସିବା ହେଉ। ଗଙ୍ଗେଇ ଆସି କାଉ ପାଖରେ ବସିଲା। କାଉ ପଚାରିଲା, ଆଉ ସବୁ ଖବର କ'ଣ ଗଙ୍ଗେଇ ମହାରାଜ? ଆଜିକାଲି ତ ତୁମମାନଙ୍କର କଚେ ବାର, ଗାଡ଼ିଆ ପୋଖରୀ ତ ଶୁଖି ଆସିଲାଣି, ମାଛ ଦିଟା ଭଲ ମିଳୁଥିବ। ଚିରିଂ ଚିରିଂ କରି ପୁଣି ଶବ୍ଦ କଲା। ଗଙ୍ଗେଇ କହିଲା, ନାହିଁ ହୋ, ମଣିଷଙ୍କ ପେଟକୁ ତ ସବୁ ନିଅଣ୍ଟ ପଡ଼ିଲାଣି। ଗାଡ଼ିଆ ପୋଖରୀରେ ଆଜିକାଲି କୁଜି ଗେଣ୍ଡାଟିଏ ବି ମିଳିବା କଷ୍ଟକର। ତାପରେ ହଳଦୀବସନ୍ତ ଉଦ୍ଦେଶ୍ୟରେ କହିଲା, ହଳଦୀବସନ୍ତ ଭାଇ, ଚାରିଆଡ଼େ ଏତେ ରଙ୍ଗର ଫୁଲ, ଏତେ ପ୍ରକାର କୋଳି, ଆଉ ଏତେ ସୁନ୍ଦର ପବନ। ଗାଅ ଦେଖି ଗୋଟାଏ ଗୀତ। ତୁମର ସେହି ମନମତାଣିଆ କୁଳୁରୁ କୁଳୁ ସ୍ୱରରେ ଅନେକ ଦିନୁ ଭଲ ଗୀତଟିଏ ଶୁଣାଯାଇ ନାହିଁ। ହଳଦୀବସନ୍ତ ତା'ର ଦୁର୍ଦ୍ଦଶା ବିଷୟରେ କିଛି କହିବା ପୂର୍ବରୁ ସେମାନଙ୍କ ପ୍ରତି ବୁଢ଼ା ମାଙ୍କଡ଼ କିପରି ଅତ୍ୟାଚାର କରୁଛି ସେ କଥା ବର୍ଣ୍ଣନା କରି କାଉ କହିଲା, ଗଙ୍ଗେଇ ମହାରାଜ, ଏଥକୁ ଉପାୟ କ'ଣ କୁହ? ହଳଦୀବସନ୍ତ, ଶାରୀ, କୋଇଲି ହେରିକା ହେଲେ ଆମ ଭିତରେ ଶିଳ୍ପୀ। ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ଏମାନଙ୍କ ଯୋଗୁଁ ବଞ୍ଚିଛି। ଏମାନଙ୍କୁ ସାହାଯ୍ୟ ନ କଲେ ଆମ ଜୀବନ ବୃଥା। ପିଲାମାନେ, ଆଜି ପାଇଁ ଏତିକି। ଆଗାମୀ ଭିଡ଼ିଓରେ ଆମେ ଜାଣିବା ଯେ ହଳଦୀବସନ୍ତର ଏହି ଅସୁବିଧା ସମୟରେ ଅନ୍ୟାନ୍ୟ ପକ୍ଷୀମାନେ ତା'ର ଅସୁବିଧା କଥା ଶୁଣି ସାରିବା ପରେ ତାକୁ କିପରି ଭାବରେ ସାହାଯ୍ୟ କରୁଛନ୍ତି କି ତା ସହିତ ଆଉ କି ଘଟଣା ଘଟୁଛି, ଏ ସମ୍ପର୍କରେ ଆମେ ଆଗାମୀ ଭିଡ଼ିଓରେ ଜାଣିବା। ତେଣୁ ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସମ୍ପର୍କରେ ସୂଚନା ପାଇବା ପାଇଁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହି ଏହିପରି ଭାବରେ ଭଲ ଭଲ ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁବେଳେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ନୂଆ ନୂଆ ବିଷୟକୁ ଅତି ସହଜରେ ବୁଝନ୍ତୁ। ଏତିକିରେ ରହୁଛି। ଧନ୍ୟବାଦ। ନମସ୍କାର।